ଏହା ତ ମାନେ ବାକ୍ୟରେ କହିବା ବା ମୁହଁରେ କହିବା ସମ୍ଭବ ନୁହେଁ। କାରଣ ଆପଣମାନେ ସମସ୍ତେ ଜାଣିଥିବେ ଯେ 700 ବର୍ଷର ଯେଉଁ ବିରାଟ ଢାଞ୍ଚାକୁ ଭାଙ୍ଗିକିରି ବାବରୀ ଢାଞ୍ଚାକୁ ଭାଙ୍ଗିକିରି ଆମେମାନେ ଯେଉଁ ଭବ୍ୟ ରାମ ମନ୍ଦିର ତିଆରି କରିବାକୁ ଯାଉଛୁ ବା ଭାରତବର୍ଷର ସମସ୍ତ ହିନ୍ଦୁ ଭାଇମାନଙ୍କର ସହଯୋଗରେ ଯେଉଁ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ତିଆରି ଯାଉଛି ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ସେଥିପାଇଁ ଏକ ଅକ୍ଷତ କଳସ ଆସି ପହଞ୍ଚିଛି ଅଯୋଧ୍ୟାରୁ ଏବଂ ଏହା ପ୍ରତ୍ୟେକ ଗାଁକୁ ଯିବ, ପ୍ରତ୍ୟେକ ପଞ୍ଚାୟତକୁ ଯିବ ଏବଂ ପ୍ରତ୍ୟେକ ପ୍ରଖଣ୍ଡରେ ବ୍ଲକ ସ୍ତରରେ ଯାଇ ପହଞ୍ଚିବ। ସେଥିପାଇଁ ଆଜି ବହୁତ ଆନନ୍ଦିତ ଯେ ଏହା ବାକ୍ୟରେ ପ୍ରକାଶ କରାଯାଇପାରିବ ନାହିଁ। କାରଣ 700 ବର୍ଷ ହେଲା ଯେଉଁ ଲଢ଼େଇ ଚାଲିଥିଲା, ଯେଉଁଥିରେ ସାଧୁସନ୍ତମାନେ ଲକ୍ଷ ଲକ୍ଷ ସାଧୁସନ୍ତ ଜୀବନ ଦେଇଛନ୍ତି, କରସେବକମାନେ ଜୀବନ ଦେଇଛନ୍ତି, ହିନ୍ଦୁ ଭାଇମାନେ ରାମକୁଠାରୀ ଶରତ କୁଠାରୀ ଦୁଇ ଭାଇ ସେମାନେ ତାଙ୍କର ଜୀବନ ବଳି ଦେଇଛନ୍ତି। ସେଥିପାଇଁ ଏହାକୁ ବାକ୍ୟରେ ଆଜ୍ଞା ହଁ ମହାପ୍ରଭୁ ଆମେ ହେଉଛୁ ହିନ୍ଦୁ ଏବଂ ଓଡ଼ିଆ, ଆମ ଘରର ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଥାଉ। ତେଣୁ ଏ ଯେଉଁ ଏତେ ବଡ଼ ଭବ୍ୟ କାର୍ଯ୍ୟକ୍ରମ ହେଉଛି ଅଯୋଧ୍ୟାରେ ହିନ୍ଦୁମାନଙ୍କର ଗର୍ବ ଆଉ ଗୌରବ, ସେଥିପାଇଁ ଆମେ ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବୁ, ମା' ବିମଳାଙ୍କୁ ନିମନ୍ତ୍ରଣ କରିବୁ ଏବଂ ତାଙ୍କର ଆଶୀର୍ବାଦ କାମନା କରିବୁ ଯେ ଭଲରେ ଭଲରେ ସୁରୁଖୁରୁରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଯାଉ, ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହୋଇଯାଉ। ଜୟ ଶ୍ରୀରାମ। ଆଜି ଅଯୋଧ୍ୟାରୁ ଅକ୍ଷତ କଳସ ଆଉ ନିମନ୍ତ୍ରଣ ଆସିଲା ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ପୁରୀରେ ଆମର ସବୁବେଳେ ଅଛି ଜଗନ୍ନାଥଙ୍କୁ କୌଣସି ଶୁଭ କାମ କରିବାକୁ ହେଲେ ନିମନ୍ତ୍ରଣ ଦିଆଯାଏ, ସେଥିପାଇଁ ଆଜି ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯେଉଁ ନିମନ୍ତ୍ରଣ ପତ୍ର ଆସିଛି ତାକୁ ନେଇ ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କ ପାଖକୁ ଯାଉଛୁ ଆଉ ସେ ପ୍ରଭୁଙ୍କ ପାଖରେ ପହଞ୍ଚିକିରି ଆମେ ଆମର ନିମନ୍ତ୍ରଣ ପତ୍ର ଦେବୁ। ଆସନ୍ତା 22 ଜାନୁଆରୀ 2024 ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଏ ଲକ୍ଷ୍ୟ ନିଶ୍ଚିତ ପୂର୍ଣ୍ଣ ହେବ, ସମସ୍ତଙ୍କ ଆଶା ପୂର୍ଣ୍ଣ ହେବା ପାଇଁ ଆଜି କାର୍ଯ୍ୟ ପ୍ରଭୁଙ୍କ ପାଇଁ ଏକରେ ଆମେ ସମର୍ପଣ ଯାଉଛୁ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।